କଟକରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇକି ବିଭିନ୍ନ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମେ ସାମାଜିକ ସଂଗଠନ, କେତେବେଳେ ବିଜେପିର ବନ୍ଦ ଡାକରା, ତ କେତେବେଳେ କଟକ କଂଗ୍ରେସ ପକ୍ଷରୁ ମଧ୍ୟ ମୌନବ୍ରତ। ଆଜି କଟକ କଂଗ୍ରେସ ପକ୍ଷରୁ ଆଜି ବାରବାଟୀ ବିଧାୟକ ନିଜେ ଉପସ୍ଥିତ ରହିଛନ୍ତି, ସେମାନେ ମୌନବ୍ରତରେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟିଏ ଦାବି ରହିଛି କି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ ପୁନଃବିଚାର କରନ୍ତୁ ଏବଂ ପୂର୍ବ ଭଳି ଯେଉଁ ମୂର୍ତ୍ତି ରହିଥିଲା ତାକୁ ମଧ୍ୟ ଅନୁମତି ମିଳୁ ମଧ୍ୟ। ସେଥିପାଇଁ ସେ ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଆଜି ମୌନବ୍ରତ କରିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳେ ପୁରୀ ଘାଟ ପାଖରେ ସେମାନେ କର୍ମୀମାନେ କଂଗ୍ରେସର କର୍ମୀମାନେ ବସିଛନ୍ତି ଏବଂ ସେମାନଙ୍କ ମଧ୍ୟ ଦୁଇଟି ଦାବି ରହିଛି। ସରକାର ଯେଉଁ କରିଛନ୍ତି ମୂର୍ତ୍ତି ଉଚ୍ଚତାରେ ଯେଉଁ 4 ଫୁଟ କରିଛନ୍ତି ତାକୁ ପୁନଃବିଚାର କରନ୍ତୁ, ପୂର୍ବଭଳି କରିବାକୁ ଅନୁମତି ଦିଅନ୍ତୁ ଏବଂ ଯେଉଁ ଆବଦ୍ଧ ପୂଜା ରହିଛି ତାକୁ ମଧ୍ୟ ସରକାର ଯଦିବା ଏବେ ସିଚୁଏସନ୍ ଦେଖିକି ନିଷ୍ପତ୍ତି ନିଅନ୍ତୁ ବୋଲି ମଧ୍ୟ କଂଗ୍ରେସ ଦାବି କରିଛି। ନିଶ୍ଚିତ ଭାବରେ ଆମ ସହିତ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ପଟେ ସାମାଜିକ ସଂଗଠନ ଆଜି କଂଗ୍ରେସ ମଧ୍ୟ ମୌନବ୍ରତରେ ବସିଛି, ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କଟକର ସ୍ୱାଭିମାନ ଆଉ ଯେଉଁ ଭାବାବେଗ ରହିଛି, ସରକାର କେତେ ଦୂର ନିଷ୍ପତ୍ତି ନେବେ କି ନାହିଁ କଟକବାସୀଙ୍କ କଥା ଶୁଣିବେ? ଦେଖନ୍ତୁ, କଥା ନାହିଁ ଚାପ ସୃଷ୍ଟି କରିବାର, କଥା ହେଉଛି ସରକାର କାହିଁକି ବୁଝିବେନି ଏ ଜିନିଷଟାକୁ, ମୁଖ୍ୟମନ୍ତ୍ରୀ କାହିଁ ଆଜି ହସ୍ତକ୍ଷେପ କରୁନାହାନ୍ତି? ବିଜୁ ଜନତା ଦଳର ବ୍ୟକ୍ତିଗତ କନ୍ଦଳକୁ ନେଇକି ଏ ମୂର୍ତ୍ତି ସହିତ କାହିଁ ଯୋଡ଼ାଯାଉଛି? କାହିଁ ତାଙ୍କର ଦଳର ଯେଉଁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ପ୍ରତ୍ୟାଖ୍ୟାପ କରୁଛନ୍ତି? ଇଏ ଓଡ଼ିଶାର 4.5 କୋଟି ଜନତା, କଟକ ସହର ଲୋକଙ୍କ ଭାବ ସହିତ ଜଡ଼ିତ, ଏଥିରେ ବ୍ୟକ୍ତିଗତ ରାଜନୀତି କିଛି ନାହିଁ। ତେଣୁ ଦଳ ମତ ଉର୍ଦ୍ଧ୍ୱରେ ନିର୍ବିଶେଷରେ ସମସ୍ତେ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ମୁଁ ତ ଧନ୍ୟବାଦ ଜଣାଇବି ଯେ ଭର୍ତ୍ତିହରି ବାବୁ ବିଜୁ ଜନତା ଦଳର ସାଂସଦ ହୋଇକି ମଧ୍ୟ ସେ ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ସହିତ ପ୍ରଭାତ ତ୍ରିପାଠୀ ଆମର ପୂଜା କମିଟିର ସାଧାରଣ ସମ୍ପାଦକ, ସେ ମଧ୍ୟ ବିଜୁ ଜନତା ଦଳ ଜନ୍ତୁଙ୍କ କର୍ମକର୍ତ୍ତା। ତେଣୁ ଯେତେବେଳେ ସେମାନେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ରୂପେ କ'ଣ ଗୋଟେ ଆଲୋଚନା ହୋଇଥିବ ତା ଭିତରେ, ତେଣୁ ସେମାନେ ଆଲୋଚନା କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ ଅନୁରୋଧ କରୁଛୁ, ଅପିଲ୍ କରୁଛୁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଏହା ଦେହରେ ହସ୍ତକ୍ଷେପ କରନ୍ତୁ। 4.5 କୋଟି ପରିବାର ତାଙ୍କର ବୋଲି ସେ କୁହନ୍ତି ଏବଂ ଆଜି ଏ ସମୟରେ ଯେତେବେଳେ ସମସ୍ତେ ସମସ୍ତଙ୍କ ଭକ୍ତିଭାବ ସହିତ ଜଡ଼ିତ, ସାରା ଓଡ଼ିଶା ଖୋଲିଯାଇଛି, ସବୁ ମନ୍ଦିରର ଦର୍ଶନ ପାଇଁ ଆଲାଉ କରାହେଇଛି, ସବୁ ଜାଗାରେ ମଲ୍ ଦୋକାନ ବଜାର ଖୋଲା ହୋଇଛି, ସେ ସମୟରେ ସବୁ ରାଜନୈତିକ ଦଳ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ଲୋକଙ୍କ ଭାବ ସହିତ ଜଡ଼ିତ ଏ କାର୍ଯ୍ୟକ୍ରମକୁ ସରକାର ପୁନର୍ବିଚାର କରନ୍ତୁ। ତେଣୁ ଆମର ଦୃଢ଼ ଅପିଲ୍, ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଏହାର ପୁନର୍ବିଚାର କରିବା ପାଇଁ, ଆମର ଦୃଢ଼ ଅପିଲ୍ ସରକାରଙ୍କ ପାଖରେ କି ପ୍ରଶାସନିକ ସ୍ତରରେ କୌଣସି ଦିଶ ନେଇପାରେ ନାହିଁ, ଏହାକୁ ରାଜନୈତିକ ଦିଶ ନେବାକୁ ପଡ଼ିବ। ରାଜନୈତିକ ଦିଶ ନେବାକୁ ହେଲେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିବ। ଲୋକଙ୍କ ଭାବ ସହିତ ଯେଉଁ ଜଡ଼ିତ ହୋଇଛି ବର୍ତ୍ତମାନ ମାଆଙ୍କ ମୂର୍ତ୍ତିର ପୂର୍ଣ୍ଣାବୟନ ମୂର୍ତ୍ତି, ତା ସହିତ କରୋନାର କୌଣସି ସାମଞ୍ଜସ୍ୟ ନାହିଁ, ସମ୍ପର୍କ ନାହିଁ। ତେଣୁ ପୂର୍ଣ୍ଣବୟନ ମୂର୍ତ୍ତି କରିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ। ପୂଜା ସମୟରେ କୋଭିଡ଼ର ପ୍ରକୋପ ଦେଖିକି କୋଭିଡ଼ ଗାଇଡ଼ଲାଇନ୍ ସରକାର ଜାରି କରିବେ, ମୁଁ ପ୍ରତିଶ୍ରୁତି ଦେଉଛି କଟକ ସହରବାସୀଙ୍କ ତରଫରୁ ଯେ ଆମେ ସରକାର ଯାହା ଗାଇଡ଼ଲାଇନ୍ ଜାରି କରିବେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏବେ ମୂର୍ତ୍ତି ଉଚ୍ଚତାକୁ ନେଇକି ଗୋଟିଏ ଯେଉଁ ନିଷ୍ପତ୍ତି ଆସିଛି, କାଲି ଯେହେତୁ ନିଜେ MP ଭେଟିବେ, ଆଶା କରିଛନ୍ତି କିଛି ପଜିଟିଭ୍ ଆସିବ? ମୁଁ ତ ଆଶା କରୁଛି ପଜିଟିଭ୍ ଆସିବ, ଯଦି ବିଜୁ ଜନତା ଦଳ ରାଜନୀତି ନ କରନ୍ତି, ଯଦି ତାଙ୍କ ଭିତରେ ଯେଉଁ ଛକା ପଞ୍ଜା ଚାଲିଛି ଯଦି ସିଏ ବଢ଼ିଯିବ, ତାହେଲେ ତା'ର ଶିକାର କଟକ ସହରବାସୀ ହେବେ। MP ଗୋଟେ ପଟେ କହୁଛନ୍ତି ପୁନର୍ବିଚାର କରିବା ଆବଶ୍ୟକ, ଗୋଟେ ପଟେ ଦେବାଶ୍ରୀ ସାମନ୍ତ ଆଜି ପୂର୍ବତନ ବିଧାୟକ ଅଛନ୍ତି, କହୁଛନ୍ତି ସରକାର ଯାହା ଗାଇଡ଼ଲାଇନ୍ କରିଛି ଠିକ୍ କରିଛନ୍ତି, ଯେହେତୁ ଓନମ୍ରେ ସଂକ୍ରମଣ ବଢ଼ିଲା, କଟକ ଦଶହରା ହେଲେ ସଂକ୍ରମଣ ବଢ଼ିବ। ଦେଖନ୍ତୁ, ତାଙ୍କର ପୂର୍ବତନ ବିଧାୟକ ଯେତେବେଳେ ପୁନର୍ବିଚାର କରିବା କଥା ହେଇଥିଲା, ସେମାନେ ସମସ୍ତେ ଯାଇଥିଲେ ସରକାରଙ୍କ ପାଖକୁ। ବର୍ତ୍ତମାନ ପ୍ରଶ୍ନ ଆସିଛି ଲୋକଙ୍କ ମନରେ, ସନ୍ଦେହ ଉପୁଜିଛି ଯେ ଏମାନେ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଯାଇଥିଲେ କିମ୍ବା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ବଜାୟ ରଖିବା ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ। ତେଣୁ ଯେତେବେଳେ ପୂଜା କମିଟି ମିଟିଂରେ ଏ ନିଷ୍ପତ୍ତି ନିଆହେଲା ପୁନର୍ବିଚାର କରିବା ପାଇଁ ଭର୍ତ୍ତିହରି ବାବୁଙ୍କ ନେତୃତ୍ୱରେ, ସେତେବେଳେ ତାଙ୍କୁ ଆକ୍ଷେପ କଲେ ଦେବାଶିଷ ବାବୁ। ଏହା ପରୋକ୍ଷରେ ସୂଚାଇ ଦେଉଛି କେଉଁଠି ନା କେଉଁଠି ବିଜୁ ଜନତା ଦଳର ନିଜସ୍ୱ କନ୍ଦଳ ଏବଂ ତା'ର ଶିକାର ହେବାକୁ ଯାଉଛନ୍ତି କଟକ ସହରବାସୀ। ତେଣୁ ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ଲୋକଙ୍କ ଭାବ ସହିତ ଜଡ଼ିତ ଥିବା ଏ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଦଳୀୟ ମନବୃତ୍ତି ନ ନେଇ ସେ ଏକ ଭଲ ନିଷ୍ପତ୍ତି ନେବେ ଏବଂ ଯାହା
ଲୋକ ଚାହୁଁଛନ୍ତି ସେଥିରେ ସହମତି ହେବେ। ଯାହା ଆଲୋଚନା କରିଥିଲେ ବାରବାଟୀ ବିଧାୟକ ପଞ୍ଚ ସମ୍ପତା କହିଛନ୍ତି କି ଏବେ ଯାହା ରହିଛି ମୂର୍ତ୍ତି ଉଚ୍ଚତାକୁ ନେଇକି ସରକାର ପୁନର୍ବିଚାର କରନ୍ତୁ। ଯଦି ସରକାର ପୁନର୍ବାର ଗାଇଡ଼ଲାଇନ୍ ଜାରି କରନ୍ତି କୋଭିଡ଼ ଗାଇଡ଼ଲାଇନ୍ କି ଅକ୍ଟୋବର ମାସରେ ଯେଉଁ ସାଧାରଣ ଦର୍ଶନ ରହିଛି ତାକୁ ଯଦି ସେତେବେଳେ ସିଚୁଏସନ୍ ଖରାପ ଥାଏ ତା ମଧ୍ୟ ଗାଇଡ଼ଲାଇନ୍କୁ ମାନିବ ସମସ୍ତେ ପ୍ରସ୍ତୁତ। କିନ୍ତୁ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇକି ସରକାର ଅନୁମତି ଦିଅନ୍ତୁ, ପୂର୍ଣ୍ଣମୟୀ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି ତାହା ମଧ୍ୟ କରିବାକୁ ଅନୁମତି ଦିଅନ୍ତୁ। ଆପଣ ଜାଣିଥିବେ ସାମାଜିକ ସଂଗଠନଠୁ ଆରମ୍ଭ କରି ରାଜନୈତିକ ଦଳ ସମସ୍ତେ ଗୋଟିଏ କଥା ହେଉଛି, କଟକ ସହରବାସୀଙ୍କର ଗୋଟିଏ କଥା ହେଉଛି କି ସରକାର ପୁନର୍ବିଚାର କରନ୍ତୁ। ଆସନ୍ତାକାଲି ଯେହେତୁ ନିଜେ MP ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ ଏ ବିଷୟରେ ଆଲୋଚନା କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି, କିଛି ସୁଫଳ ମିଳିବ। ଏବଂ ଯେତେବେଳେ ନିଜେ କଟକ କଥା କହୁଛନ୍ତି, ନିଜେ MP ନିଜେ କହିଛନ୍ତି କି ମୁଁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନ କରିବି କି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଆଶା କରିଛନ୍ତି ଆସନ୍ତାକାଲି କିଛି ସୁଫଳ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବିଚାର କରିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।